ନାହିଁ, ବିଜେପି ବିରୋଧୀ ଦଳରେ ବସିବାରେ କିଛି ଅସୁବିଧା ନାହିଁ। ଯେଉଁଠି ବସିଲେ ବି ଲୋକଙ୍କ କାମ କରିବା କଥା, କାମ ଆଗରୁ କରୁଥିଲୁ ଏବେ ମଧ୍ୟ କରିବୁ, ଗୋଟେ ଅଲଗା ଢଙ୍ଗରେ କରିବୁ। ଆପଣ ସେତେବେଳେ ମାନେ ପ୍ରଶାସକରୁ ଆମେ ରାଜନେତା ହେଲେ ବହୁତ ଉତ୍ସାହ ଲାଗୁଛି, କାହିଁକି ଇଏ ଗୋଟେ ଅଲଗା ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମରେ ଆମେ ଆସି କାମ କରିବୁ। ଆପଣମାନେ ତ ଆଗରୁ ସହଯୋଗ ଦେଇଛନ୍ତି, ଏଇ ପ୍ଲାଟଫର୍ମରେ କାମ କଲାବେଳକୁ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଯେଉଁ କାମ କରିବୁ ଆପଣମାନଙ୍କ ସହଯୋଗ ନିଶ୍ଚୟ ରହିବ, ସେଥିପାଇଁ ଧନ୍ୟବାଦ। ଏବଂ ଆପଣମାନଙ୍କ ଏଇ ଆଗ୍ରହ ସେଥିପାଇଁ ମଧ୍ୟ ଧନ୍ୟବାଦ। ସାର୍, ସରକାରୀ ଦଳରୁ ଲଢ଼ୁଥିଲେ କିନ୍ତୁ ବିରୋଧୀ ଦଳରେ ବସିବେ? ସରକାରୀ ଦଳରେ ମୁଁ ତ ଲଢ଼ି ନଥିଲି, ମୁଁ ଦଳ ଦ୍ୱାରା ବହୁତ ଲଢ଼ିଥିଲି, ବର୍ତ୍ତମାନ ବିରୋଧୀ ଦଳ ହେଇଯାଇଛି, ସେଥିପାଇଁ ମୁଁ କ'ଣ କରିବି। ସେ ବିଷୟରେ ମୁଁ କହିପାରିବି ନାହିଁ, ସେ ବିଷୟରେ ମୁଁ କିଛି ମତାମତ ଦେଇପାରିବି ନାହିଁ, ମୁଁ ତ ଜିତିଛି। ଧନ୍ୟବାଦ।